ସ୍କ୍ରବ୍ ଟାଇଫସ୍ରେ ଜଣଙ୍କ ମୃତ୍ୟୁ ପରେ ନିଆଳିରେ ପହଞ୍ଚିଛି କଟକ ଜିଲ୍ଲା ମେଡିକାଲ ଟିମ୍। ସ୍ଥିତି ଅନୁଧ୍ୟାନ କରିବା ସହ 60 ଗ୍ରାମବାସୀଙ୍କ ନମୁନା ସଂଗ୍ରହ କରିଛି। କିଛିଦିନ ପୂର୍ବେ ସ୍ଥାନୀୟ ଅଣୁଠାରେ ଥିବା ମହିମା ଆଶ୍ରମର ସାଧୁ ପ୍ରଭାକର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ଥିବା ଚିହ୍ନଟ ହୋଇଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଅଣୁସ୍ଥିତ ମହିମା ଆଶ୍ରମକୁ ଫେରାଇ ଅଣାଯାଇଥିଲା। 23 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଜିଲ୍ଲା ମେଡିକାଲ ଟିମ୍ ଏବଂ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରକ୍ତ ନମୁନା ସଂଗ୍ରହ କରିଛନ୍ତି। 2 ଦିନ ଜ୍ୱର ଯେତେବେଳେ ହେଲା, ମୁଁ ତାକୁ କଣ୍ଟାପଡ଼ା ନେଲି। କଣ୍ଟାପଡ଼ାରେ ସେ ଡକ୍ଟର ତାର ବିଭିନ୍ନ ପ୍ରକାର ରକ୍ତ ଟେଷ୍ଟ କରି ମୋର 2200 ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ଭଲ କରିକି ନେଇକି ଆସିଲା। ଆସିଲା ପରେ ବି ଇଏ ଯେଉଁ ଟିମ୍ ଆସିଥିଲେ ନିଆଳିରୁ ଆଉ କଟକରୁ, ସେ ପୁଣି ସେ ରିପୋର୍ଟ ଦେଖିକି ସେ ତାର ବ୍ଲଡ଼ ଏପର୍ଯ୍ୟନ୍ତ ଭିଡ଼ିକି ନେଇ ଯାଇଛନ୍ତି। ତେଣୁ ପିଲା ବର୍ତ୍ତମାନ ଭଲ ଅଛି, କୌଣସି ଅସୁବିଧା ନାହିଁ। ଗାଈ ହେଲା, କୁକୁର ହେଲା, ସେମାନଙ୍କ ଉପରେ ବି ସେ ମାଇଟ୍ ରହନ୍ତି। ସେ ମାଇଟ୍ ମଣିଷକୁ କାମୁଡ଼ିଲେ ଗୋଟେ କଳା ଦାଗ ହୁଏ। ସେ କଳା ଦାଗ ହେଲା ପରେ କିଛି ଦିନ ପରେ ଜ୍ୱର ହୁଏ। ଜ୍ୱର କମେନି। ଜ୍ୱର ପରେ ତାଙ୍କ ମୁଣ୍ଡ ବିନ୍ଧା, ହାତ ଗୋଡ଼ ବିନ୍ଧା ଆଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍, ମାନେ ପେଟ ଜନିତ ରୋଗ, ଏସବୁ ହୁଏ। ତାପରେ କିଛି ଦିନ ପରେ ସେ ଟ୍ରିଟମେଣ୍ଟ ଠିକ୍ ସେ ନ ପାଇଲେ ତାକୁ ଅର୍ଗାନ୍ ଫେଲିୟର୍ ହେଇକି ବି ଲୋକ ଟିକେ ସିରିୟସ୍ ହୁଅନ୍ତି। ଆଉ।